ଭାଇ ଯେମିତି ତମେ ବି ଠିକ ସେମିତି ନିଜ ସ୍ତ୍ରୀ ମନକୁ ତ ବୁଝିବାକୁ ତମ ପାଖେ ସମୟ ନାହିଁ। ତମ ଭାଇ ଯେମିତି ମତେ ଛାଡିକି ବାହାରେ ଅଛନ୍ତି, ତମେ ବି ସେମିତି ଦୀପାକୁ ଛାଡିକି ବାହାରକୁ ଯିବାକୁ ବାହାରିଛ। ଭାଉଜ, ମୋର ସେଠି କେତେ କାମ ଅଛି ଜାଣିଛ? ଆରେ ସବୁବେଳେ ମତେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡୁଛି। ମୁଁ ତ ନିଜେ ନିଜକୁ ଟାଇମ୍ ଦେଇପାରୁନି, ତାକୁ କେତେବେଳେ ଟାଇମ୍ ଦେବି? ଯଦି ଟାଇମ୍ ଦେଇପାରିବନି ତାହେଲେ ବାହା ହଉଥିଲ କଣ ପାଇଁ? ତମକୁ ବାହା ହବାକୁ କିଏ ସେ ବାଧ୍ୟ କରିଥିଲ କହିଲ? ଆରେ ତମେ ବା ମତେ ବାଧ୍ୟ କରିଥିଲ ବାହା ହବାକୁ। କଣ ଯେମିତି ବାଧ୍ୟ ମୁଁ କରିଥିଲି ସେମିତି ମୁଁ କହୁଛି, ତମେ ଦୀପାକୁ ଧରି ସାଙ୍ଗେ ନେଇକି ଯାଅ। ଇଏ କଣ ପୁରା ରେଡି? ତା ମାନେ ସୁ ପ୍ରି ପ୍ଲାନ? ହଁ, ଏ ସବୁ ପ୍ରି ପ୍ଲାନ। ତମ ନିଜ ଜିନିଷ ଧର ଆଉ ସାଙ୍ଗେ ନେଇକି ଯାଅ। ଆସିଲା ବେଳକୁ ଗୋଟେ ଖୁସି ଖବର ନେଇକି ଆସିଥିବ। ତମ ଯୋଡ଼ିଟା ମତେ ଭାରି ସୁନ୍ଦର ଲାଗୁଛି। ତମ ଯୋଡ଼ିଟା ମତେ ଭାରି ସୁନ୍ଦର ଲାଗୁଛି। ଫୁଲଟେ ତୁ ଛାତିରେ ରଖିଛି ମୁଁ। କରିନେ ତୁ ଚାଲିବି ତୋ ସାଥେ ମୁଁ। ସାଥିରେ ଦିନ ମୋର ସମୟ ତୋ ନା।
ମୋର ସବଦ ତୋ ନାରେ ଯାହା କହିବୁ କହ ପଛେ କଷ୍ଟ ଦବୁନି ମନରେ କହିବୁ ପ୍ରେମରେ କହିଲେ ମୁଁ ଘରେ ପହଞ୍ଚିଲେ ଘରେ ଘରେ ବୋଲି ମିଠା ବାଣ୍ଟିବି।